ବନେ ମାସ ଦୁଇ ହେଇଗଲାନ କେତେ ତାରିଖ ଦୁଇ ତିନି ମାସ ତଳେ ଆସିଲି ଦୁଃଖ ବୁଝୁଛନ୍ ତାର ନିକେ ଯିବେ ଆର ତାର କଥା ବୁଝିବେ ବାକି ଗାଁ ତ ଡରୁଛନ୍ ତାହାକେ ତାର ଗୋଟେ କଣ୍ଟାକ୍ଟ ସବୁ ତାର ମାନେ ଗାଁର ଯାହା କାମ ତାର ଦ୍ୱାରା ଚାଲିଛି ସବୁ ଆଉ କେହି ପାଇବେନି କାମ କେବଳ ସିଏ ପାଇବ ଆଉ କେହି ଆଣିଥିଲି ଯେ ଦଶ ଟଙ୍କା କଣ୍ଟଲ ଲଗେଇଥିଲା ବର୍ଷେ ଭିତରେ ହଉଛି ସେଟା ବହୁତ ଟଙ୍କା ବତାଲାନ ପଚାଶ ଷାଠିଏ ହଜାର ବତାଲାନ ଯାହା ଲେଖୁଛେ ସେଇଆ ବିରୋଧ କରିବାର ନାହିଁ ପୋଲିସ ଶୁଣିବାର ନାହିଁ କିଏ ନା ଶୁଣବାର କିଛି କହିବି ନ ପାରବା କାହିଁକି ସେ ଗୁଣ୍ଡାରାଜ କରୁଛେ ପୁରା ଗୁଣ୍ଡାରାଜ ଏଥର ଯଦି ବିଧାୟିକା ଆସିବେ ଆପଣ ତାଙ୍କୁ ପ୍ରଶ୍ନ କରିବେ ଏଠି ସାମ୍ନାକୁ ପୁରା କଣ ପ୍ରଶ୍ନ ରହିବ ଆପଣମାନଙ୍କ କଣ କରିବେ ପ୍ରଶ୍ନ ଯଦି ଏବେ ଆସିଲେ ଆପଣଙ୍କ ସାମ୍ନାକୁ ଏ ଭଉଣୀକୁ ଦେଖା କରିବା ପାଇଁ ଆସିବେ କଣ କହିବେ ଆମେ ପ୍ରଶ୍ନ କରିବୁ ଯେ ଯେତେ ଆମର ସବୁ ଯୋଉ ଠିକା ସଂସ୍ଥା ଚାଲିଛି ଏବେ ମାର୍କେଟରେ ଗୋଟେ ଘର କରିଛି ହଁ ପୁରା ଭାଙ୍ଗିଗଲାଣି ଆପଣ ଦେଖିବେ ଚାଲନ୍ତୁ ସେଟା ଭାଙ୍ଗିଗଲାଣି ତ ସେ ପିସି ଦଉଛି ସମସ୍ତଙ୍କୁ ପିସି ପାଇକି ସେମାନେ ନିରବ ରହୁଛନ୍ତି ଚାଷୀମାନଙ୍କ ପାଇଁ କିଛି ହଉନି ବାକି ତାଙ୍କର କିଛି ସହଯୋଗ ନାଇଁ ସହଯୋଗ ନାଇଁ ସେଟା ଆମେ ଆମେ ଚାଷୀ ନେତା ମାନଙ୍କୁ ଚାଷୀ ଆମ ସମାଜକେ ନେଇକରି ଆନ୍ଦୋଳନ କରୁଛୁ ଆର୍ ସେଦିନ ଆମେ ନିଜେ ଲୋଡ଼ିକରି ସେଦିନ ସବୁ ଧାନ ବିକ୍ରି କରୁଛୁ ସୁନାଧର ଭଳିଆ ଲୋକଙ୍କର ଯୋଉ ଗୁଣ୍ଡାଗର୍ଦ୍ଦି କମିବ ଏବଂ ମ୍ୟାଡାମ ଯୋଉ କଥା କହୁଛନ୍ତି ଏବଂ ଆସୁନାହାନ୍ତି ଏଠିକି ମ୍ୟାଡାମ ଆପଣ ନିର୍ବାଚିତ ପ୍ରତିନିଧି ଆପଣଙ୍କୁ ଏମାନେ ଭୋଟ ଦେଇଛନ୍ତି ସେ ଭଉଣୀ ଆଖି ସହିତ ଆଖି ମିଳିକି ଆପଣ କଥା ହେଇପାରିବେ ସୁନାଧରକୁ ଏତେ ସାହସ କିଏ ଦେଲା ସେ ମଦ ପିଇକି ଘରେ ପଶିବ ସିଏ ଏଠି ଜବରଦସ୍ତି ବାଇକ୍ରେ ଲୋକଙ୍କୁ ନେଇକି ବିଷ ପିଇ ଦେଇକି ମାରିଦେବାର ସାଙ୍ଘାତିକ ଅଭିଯୋଗ ଏବଂ ଇଏ ସତ୍ୟତା ସେତେବେଳେ ସାମ୍ନାକୁ ଆସିବ ଯଦି ନିରପେକ୍ଷ ତଦନ୍ତ ହବ ପୁଲିସ ଜାଣିଶୁଣି ତଦନ୍ତ କରୁନି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।